ইলেকট্রি বিল কেতে আসছি কইলো সন্তু সাঙ্গ মানে রাখি গোটে ভূতর জোরে বর্ষা হচ্ছে আজি দেখো দিল্লি রে আজি আমার বনিচি রাজমা মোর সেটি নেই কিছু দিন রু ভিডিও আরম্ভ করছি রিচা স্কুল গলা বেলে ভিডিও বনাই নথিলি আউ আজি আমার রাজমা আর জিরা রাইস বনাইছি আপনার তো রাত্রে দেখাইছিলি তো এই দিনরে খাইবা রিচা সে ঘরে বসি খাওছি মু যাচ্ছি এবার খাইবি মোর এইটি রকি দিয়েছি রাজমা চাউল টিউশন বাহারা স্কুল রু আসিকি রাজমা চাউল খাইকি রাজমা চাউল কেমতি দিলা মতো কো এটি গায় আউ আউ শুন শুন তো তোর কথা পচারছি তোর পেপার কেমতি হইছে আজি সমস্ত মু জনাই দে কেমতি হইছে বড়িয়া হইছে শুন বড়িয়া হইছে এবে তো কই দেব রিচা নুয়ে করিব না আসিকি কই দেব মু কি পেপার কেমতি হইছে সব আসছি পুরো একদম ঝাকা আসছে কোশ্চেন ওটা কৌশল করছি বলে দেখা যাক কোশ্চেন শীটরে আনসার লিখি কি আসছে ম্যাম চেক ম্যাম চেক করি কইবে মতে তারপরে মু টিকে রাত্রে আসে তুই টিউশন রু মু তারপরে চেক করিবি আর কোন কৌছু যে আসি সারে তারপরে কোন করিয়া কোন নাই কথা বা কালি কি কত পেপার নাই না কা সায়েন্স পড়া ছিল ম্যাথ কো ম্যাথ সব ম্যাথ রবি কে তৈরি কর যা টিউশন যাউছি রিচা আসু তো এবে এলা সন্ধ্যা মু যাউছি সন্ধ্যা দেই দিয়ে সন্ধ্যা দেওয়া সরিগেলা প্রার্থনা বি করে দিলি একুটি আইনা ঘরে অছি মু কে না দি না রিচা বি না টিউশন যাইছি বেরি আর মঞ্জু যাইছি বেরি আর জন ঘর কাম করিয়া কো এ মোর ক্ষীর আসিগেলা ক্ষীর বসাই দিলি আর ইটা বাহার করে রাখিছি আলু টিকিটা টিকি থন্ডা হলে তাকে ভাজিবি খেলে ধোয়া হব ক্ষীরটা বহুত অধিক আছে জগি কি না করিয়া পড়ুছি নালে উত্তরি বসিব মোর এবে চা বসিছি କ୍ଷୀର ଏପଟେ ସେତିକି ବେଳେ ଫୁଟୁଛି ମୋତେ ପାଣି ଆଣିକି ଦେଲୁ ବୋଟଲରୁ ଥଣ୍ଡା ନା ଗରମ ଥଣ୍ଡା ରାଇଟ୍ ହ୍ୟାଣ୍ଡ ମାଡ଼ିବି ନା ଲେଫ୍ଟ ହ୍ୟାଣ୍ଡ ମୋର ନା ମୋତେ ଚିଡ଼ା ନା ମୋତେ ଶୋଷ ଲାଗୁଛି ରାଇଟ୍ ହ୍ୟାଣ୍ଡରେ ଚାଲି କି ନା ରିଚା ମୋ ରାଗ ଛିଡ଼ା ନା ଦେ କାଇଁ ଏମିତି ହଉଛୁ ଦେଖନ୍ତୁ କେମିତି ହଉଛି ଯା ଯା ଯିବି ନା ଆସିବି ମ୍ୟାଥ ହେଇଗଲା ତୋର ସତ କହୁଛୁ ହେଇଗଲା ସମସ୍ତଙ୍କୁ ଦେଖେଇବି ତୋ ନମ୍ବର ସେଇ ହିସାବରେ ପାଠ ପଢ଼ ଭଲ ନମ୍ବର ରଖିଲେ ଦେଖେଇବା ପାଇଁ ତତେ ଖୁସି ଲାଗିବ ବୁଝିପାରୁଛୁ ପଛକୁ ଯା ଆଉ ପାଖକୁ କଇଁଚ ଭଳିଆ ଠିଆ ହେଉଛୁ କାହିଁକି ହଉ ଏବେ ଟିଉସନରୁ ଆସିକି ନା ଆଳୁ ଟିକି ବନେଇ ଦେଲି ଖାଇଛି ଆଉ ଏବେ ରୁଟି ଖାଇକି ଶୋଇବ ଆଜି ରାତିରେ ଭିଡିଓ ଯୋଉ ଗୁଡ୍ ବାଏ କହିଲା ପରଠୁ ଲାଇଟ୍ ବନ୍ଦ କରିବୁନି ଆଉ ନା ଆଜି କହିକି ଶୋଇବା ହଉ ରିଚା ଏଠି କଥା ହଉଛି କା ସାଙ୍ଗ କଥା ହଉଛୁ ରାକ୍ଷୀ ସାଙ୍ଗରେ ଦେଖିଲୁ ପାଖକୁ ରାକ୍ଷୀ ଟିକେ ଆଣିଲୁ ରାକ୍ଷୀ ତୁ ଭିଡିଓ ଯୋଉ ଫଟୋ କାହିଁକି ଭୂତବାଲା ଏଡିଟ୍ କରି ପଠାଇଛୁ ଆମକୁ ଡରଉଛୁ ତୁ ଦେଖେଇବି ହଁ ମା ଝିଅକୁ ଡରଉଛୁ ରହ ମୁଁ ତୋର ସେଇ ଭୂତବାଲା ଫଟୋ ସମସ୍ତଙ୍କୁ ଦେଖେଇ କହିବି ରାକ୍ଷୀ ଏଡିଟ୍ କରିକି ପକେଇକି ଆମକୁ ଡରଉଛି ଦେଖାଉଛୁ ର ଏବେ ଦେଖେଇଦେଲୁ ଟିକେ ଗୋଲ ଯୋଉଟା ସେଟା ଦେଖା ପାଖକୁ ଆଣେ ପାଖକୁ ଆଣେ ଏ ଦେଖନ୍ତୁ ସାଙ୍ଗମାନେ ରାକ୍ଷୀ ଗୋଟେ ଭୂତ ରଖି ପଛ ପଟେ ରଖିଛି ରଖିକି ରାକ୍ଷୀ ଆମକୁ ପଠେଇଛି ଆମେ ଭାବିଲୁ ସତରେ ତା ପଛପଟେ ବୋଧେ ଗୋଟେ ଛାୟା ଅଛି କି କ'ଣ ତ ରାକ୍ଷୀ କ'ଣ କରିଛି ନା ସେ ଫଟୋ ଦେହରେ ଏଡିଟ୍ କରିକି ସେ ଭୂତର ଯେଉଁ ମୁହଁଟା ଦେଖୁଛନ୍ତି ଆପଣମାନେ ଦେଖିଲି ଏବେ ମୁଁ ସେଇଥିରେ ଲଗେଇ ଦେଇକି ନା ଆମକୁ ପଠେଇ ଦେଇଛି ଆଉ ଆମେ ମୋ ରିଚା ଦେଖିଥିଲା କହିଲା ମାମା ଦେଖିଲୁ ରାକ୍ଷୀର ପଛପଟେ ଗୋଟେ କ'ଣ ଦେଖାଯାଉଛି ରାକ୍ଷୀଛି ସେ ମୋ ଭଉଣୀର ଝିଅ ମୁଁ କହିଦେଉଛି ଆଗରୁ ତ ମାମା ଦେଖିଲୁ ସେ ରାକ୍ଷୀ ପଛପଟେ ଦେଖିଲୁ ଗୋଟେ ଭୂତ ପଡ଼େ ଆଉ ସେ ଏମିତି ଏଡିଟ୍ କରିଛି ସେଟା ଜଣାପଡ଼ୁନି ପୁରା ସତରେ ନାଚ ମାନେ ସତ ଭଳିଆ ଲାଗୁଛି
ମୁଁ ତା ମାଆକୁ ଫୋନ କରି ଏ ତୋ ଝିଅ ପଛପଟେ ଗୋଟେ ଭୂତ ଜଲ୍ଦି ଇଏ କର ତୋ ଝିଅକୁ ତୋର ତ ଝିଅ ତମତେ ଆରେ ମୁଁ ସତରେ ଭାବିଲି ନା କି ଗୋଟେ ଝରକା ପାଖରେ ଛିଡ଼ା ହେଇଛି ଛାଇଆ ଗୋଟେ କ'ଣ ଆସୁଛି ତୋ ଝିଅକୁ ଦେଖ ସୁରକ୍ଷା ଦେ ମାନେ ତାକୁ ଏକୁଟା ଛାଡ଼ନା ଦେଖିଲା ବେଳେ ସିଏ ବି ଡରିକି ଛାଡ଼ିନି ସେ ତା ଝିଅ ଯାଇ ପଚାରିଲା ତା ଝିଅକୁ ନା ମୁଁ ଏଡିଟ୍ କରିଛି ଏଡ଼େ ବଦମାସ ଛୁଆ କ'ଣ କହିବି ରିଚା ମୋତେ କହିଲା କହିଲା ମାମା ଏଡିଟ୍ ବୋଧେ ହେଇଛି ମୁଁ କହିଲି ନା ମୁଁ ଏଇଟା ଏଡିଟ୍ ଭଳିଆ ଦେଖାଯାଉନି ମୁଁ ଜାଣିଥିଲି ଜାଣିଥିଲୁ ମୋତେ କହୁନଥିଲୁ କାହିଁକି ମୋତେ କାହିଁ ଡରଉଥିଲୁ ହଉ ହଉ ଏବେ ରିଚାର ବାବା ଭିଡ଼ିଓ କଲ୍ କରୁଛନ୍ତି ମୁଁ ଉଠଉଛି ତ ସିଏ କହିବେ ଆମେ ତାଙ୍କୁ ଇଲେକ୍ଟ୍ରି ବିଲ୍ କଥା ବିଷୟରେ କହିବା ତମ ମୁହଁ କାହିଁ କଣ କରୁଛ ତମକୁ ଗୋଟେ ଆଜି ଗୋଟେ ବଢିଆ ବଢିଆ ସରପ୍ରାଇଜ ଗୋଟେ ଦେବି ଇଲେକ୍ଟ୍ରି ବିଲ୍ କେତେ ଆସିଛି କହିଲ ବହୁତ କମ୍ ବହୁତ କମ୍ ଏଇ ଟଙ୍କା 5000 ଟଙ୍କା 5000 କଣ ହେଲା କହୁନ କହୁନ ଟଙ୍କା 5000 ଆସିଛି ଇଲେକ୍ଟ୍ରି ବିଲ୍ ଏଇ ଆରି ପାଇଁ ଆସିଛି ଏସି ପାଇଁ ଏସି ପାଇଁ ଆସିଛି ଚଳିବନି ହଉ ଏତେ ଥର ତ ଆବାସ ହଉ ହଉ ତମେ ତାହେଲେ ଖାଇ ସାରିଲଣି ମୁଁ ଭାବିଥିଲି ତମେ ମତେ ପାର୍ଟି କରିବ ବୋଲି ସେଇଥିପାଇଁ ଭିଡିଓ ବନେଇଛି ଦେଖ ସମସ୍ତଙ୍କୁ ଦେଖେଇ ଦେଖେଇକି ବନେଇଛି କି ମୋ ସ୍ୱାମୀ କ'ଣ କହିବେ ଭିଡ଼ିଓ କଲ୍ରେ ଆସିକି ମୁଁ ଇଲେକ୍ଟ୍ରି ବିଲ୍ ଜଣେଇବି ଦେଖିବା ହେଲା ତମେ ଯାହା ହଉ ମୋ ନାକ କାଟିବାରୁ ବଞ୍ଚେଇଦେଲ ନାକ କଟିବାରୁ ବଞ୍ଚେଇଦେଲ ହଁ ମୋ ନାକ କଟିଥାନ୍ତା ମୋତେ ଶୋଧିଥିଲେ ଏଇନା ଓପୋ ଫୋନ୍ରେ ମୁହଁଟା ଗୋଟେ ଭଲ ଲାଗୁନି ନା ରିଚା ଫୋନ୍ରେ କରିଛି ମୁଁ ହଉ ହଉ ବାଏ କହିଦିଅ ସମସ୍ତଙ୍କୁ ବାଏ ଗୁଡ୍ ନାଇଟ୍ ହଉ ପରେ କଥା ହଉଛି ତାଙ୍କୁ ସେଇ ଦିନ ଠାରୁ ମୁଁ ଜଣେଇନଥିଲି ଇଲେକ୍ଟ୍ରି ବିଲ୍ 5000 ଆସିଛି ବୋଲି ସେ ଦେବେ ନା ଇଲେକ୍ଟ୍ରି ବିଲ୍ଟା ମାନେ ଇଏ କରିବେ ପେମେଣ୍ଟ କରିବେ ତ ଜଣେଇଦେଲେ ସେ ତାଙ୍କର ସେଆଡ଼ୁ ସେଆଡ଼ୁ କରିଦେବେ ଆଉ ଆଉ କ'ଣ କହିବେ କିଛି କହିଲେନି ବାବା କଣ କିଛି କହିଲେ ମୁଁ ଭାବିଲି ବାବା ପାର୍ଟି କରିବେ ନା କିନ୍ତୁ ସେ କିଛି ତ ଏବେ ତ ଯାଉଛି ରିଚାକୁ ନୁହେଁ ଆଜି କଣ ହେଲାଣି ନା ନିଦ ଆଇଲାଣି ପ୍ରବଳ ରିଚା ତତେ ନିଦ ଆସୁଛି ରିଚାକୁ ଆଜି ପ୍ରବଳ ନିଦ ଆଇଲାଣି ସେ ଶୋଇପଡ଼ିବ ଆଜି ମୁଁ ଆକ୍ଚୁଆଲି ତାକୁ ଆଗ ଖୁଆଇ ଦେଇଛି ସେ ଖାଇସାରିଛି ଆଉ ସେ ଖାଇଦେଇଛି କାହିଁକିନା ମୁଁ ଜାଣିଛି ଇଏ ଶୋଇପଡ଼ିବ ମୁଁ ସେଥିପାଇଁ ତାକୁ ଆଗୁଆ ଖୁଆଇ ଦେଇଛି ମୁଁ ଖାଇନି ମୁଁ ଯାଉଛି ଖାଇବି ରୋଷେଇ ଘର ସବୁ ସଫା କରିବି ତୁ ଶୋଇପଡ଼ ତନ ତାହେଲେ ତତେ ଶୁଆଇ ଦେଇକି ତାପରେ ମୁଁ ଖାଇବି ଚାଲ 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 ମୁଁ ଧନ ଶୋଇପଡ଼ିବ ମୋ ଗେଲିଟା ମୋ ଚେପେଟି ମୋ ଚେପେଟି ଚାଲ ଚେପେଟି ତ ଜାଗାକୁ ଚାଲ ଜାଗାକୁ ଚାଲ ଜାଗାକୁ ଚାଲ ଜାଗାକୁ ଚାଲ ଚାଲ ମୁଁ ଯାଉଛି ମୁଁ କଥା ହେଉଛି ଆର ଇଚ୍ଛାକୁ ଶୁଆଇ ସାରି କାହିଁକିନା ତାକୁ ନିଦ ଆଇଲାଣି ଜୋରେ ଆଜି ମୋ ଡିନରରେ ହେଉଛି ରାଜମା ରୁଟି ଆଉ କାକୁଡ଼ି ତ ଡିନର କରିବା ପାଇଁ ଯାଉଛି ରାଜମା ଗୁଡ଼ାକ ବଞ୍ଚିଯାଇଥିଲା
ତ ଆଉ କିଛି ମଞ୍ଜୁକୁ ମନା କଲି ରାତିରେ ଆଉ କିଛି କରନା, ମୁଁ ରାଜମା ଲଗେଇକିନା ରୁଟି ଖାଇଦେବି। ତ ରୁଟି ଦୁଇଟା ରାଜମା ଖାଉଛି, ଡିନର କରିସାରେ ରିଚା ଶୋଇପଡ଼ିଛି, ଦେଖନ୍ତୁ ଆ କରିକି ଶୋଇଛି ସେଠି ପୁରା ନିଦରେ। ତ ସେ ଶୋଇଛି, ମୁଁ ଯାଉଛି ଖାଇବି, ଖାଇକି କାମ ସାରେ। ତ ମୋର ଏବେ ଖିଆ ପିଆ ସବୁ ସରିଗଲା, ରିଚା ତ ଶୋଇପଡ଼ିଛି, ଆପଣମାନଙ୍କୁ ଦେଖେଇ ଦେଇଛି। କାଲି ପାଇଁ, କାଲି ମୋର ହେଉଛି ମଙ୍ଗଳବାର, ମୁଁ ମଙ୍ଗଳବାର ବିନା ପିଆଜ ରସୁଣ ଖାଏ। ତ ତେଣୁ କରିକିନା ମୁଁ କ'ଣ କରିଛି ନା, ବିରି ଚାଉଳ ଟିକେ ବତୁରୀ ଦେଲି ଏବେ, କାହିଁକିନା ଆମେ ଖାଉ ଖାଉ ଗୋଟେ ଦୁଇଟା ହେଇଯାଉଛି। ତ ମୁଁ ସକାଳୁ କାଲି ରିଚାକୁ ଛାଡ଼ିକି ଆସିକି ସ୍କୁଲରୁ ସାଙ୍ଗେ ସାଙ୍ଗେ ଆକୁ ବାଟିକିନା ରଖିଦେବି, ବତୁରି ଯାଇଥିବ। ତା ସାଙ୍ଗରେ ଟିକେ ମଟର ଆଳୁ ତରକାରୀ କରିବି ବୋଲି ମଟର ଅଳ୍ପ ଟିକେ, ମଟର ପୁରା ବତୁରିଛି, କାହିଁକିନା ବିରିକୁ ମଟର ଦେହରେ ଯାଏନି। ତ ପୁରା ଅଳ୍ପ ମଟର ଆଳୁ ବେଶୀ ଦେଇକି ମସଲା ଦେଇକିନା, ମାନେ ମସଲା ମାନେ ଅଦା ଆଉ କଞ୍ଚା ଲଙ୍କା ଜିରା ଟମାଟୋ ଆଉ ଏଇ ଗରମ ମସଲା ଧନିଆ ପାଉଡ଼ର ଏଗୁଡ଼ା ସବୁ ଦେଇକି ଗୋଟେ ସାଧାରେ ମଟର ତରକାରୀ କରିବି। ଆଉ ଚକୁଳି ପିଠା ଆମର କାଲି ଲଞ୍ଚରେ, କାହିଁକିନା ମୁଁ ମଙ୍ଗଳବାରରେ ବିନା ପିଆଜ ରସୁଣ କ୍ଷୀର ରହିଛି, ଶୋଇଲା ବେଳକୁ ପିଇକି ଶୋଇବି। ସବୁବେଳେ ଅରୁଆ ଭାତ ଖାଇ ଖାଇକି ବୋର୍ ଲାଗୁଛି, ତ କେତେବେଳେ କେମିତି ଟିକେ ମାନେ ଇଏ ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି, ଅଲଗା ଜିନିଷ ଭାତ ଖାଇ ଖାଇକି ବି ବେଳେବେଳେ ବୋର୍ ଲାଗେ ନା। ମଟର ତରକାରୀ ଭାବି ଚିନ୍ତିକି ପକେଇଛି, ଇଚ୍ଛା ନଥିଲା ପକେଇବାକୁ, ପୁଣି କହିଲି ଖାଇଦେବା ଗୋଟେ ଦିନ କିଛି ହେବନି, ନହେଲେ ମୋତେ ମଟର ତରକାରୀ ଚକୁଳି ପିଠା ସାଙ୍ଗରେ ଆଉ ବିନା ପିଆଜ ରସୁଣ ଟିକେ ଏତେ ଟେଷ୍ଟ ଲାଗେନି ମଟର ତରକାରୀଟା, ରସୁଣ ଫସୁଣ ପଡ଼ିଲେ ପିଆଜ ପଡ଼ିଲେ ଟିକେ ଭଲ ଲାଗେ। ତ ଏଇଟା ମୁଁ ରେଡ଼ି କରିଦେଇକି ରଖିଦେଲି କାଲି ଆମର ଲଞ୍ଚରେ, ତାର କିଛି କାମ ନାହିଁ, କାଲି କାଲି କାଟି କୁଟି ଦେବ, ମଟର ତରକାରୀ ମୁଁ କରିବି, ଚକୁଳି ପିଠା ବି ମୁଁ କରିବି, ସେ ଖାଲି ଆସିବ ଆଉ। ଆଉ କ'ଣ, କିଚେନ୍ ବି ସଫା କରିଦେଇଛି, ଯାହା ଯେତିକି କରିବା କଥା ବାସନ ବାହାର କରିଦେଇଛି, ସେ ଆସିଲେ କାଲି ମାଜିବ। ଏ ରୁମ୍ ବି ସବୁ ସଜଡ଼ା ସଜୁଡ଼ି କରିଦେଇଛି, ଲାଇଟ୍ ବନ୍ଦ କରିବି, କ୍ଷୀର ନେଇକି ସେ ରୁମ୍କୁ ଯିବି ଭାରି। ପ୍ରଥମେ ତ ଏଇଟା ବନ୍ଦ କରିବା, ଏଇଟା ମୋତେ ଭାରି ରାତି ଟାଇମ୍ରେ ଟିକେ ଟେନସନ୍ ଲାଗେ, କ୍ଷୀରଟା ନବା, କ୍ଷୀରଟା ନବା। ତ ମୁଁ ଚାହୁଁଛି ସେ ରୁମ୍କୁ, ରିଚା ବହୁତ ଜୋର ନିଦରେ ଶୋଇଛି ପୁରା, କ'ଣ କରିବା, ଛୁଆଟା ଶୋଇପଡ଼ିଛି ମୋର, ତାକୁ ଟିକେ ଅଣେଇ କରିକି ଶୋଇଦେବା ନା। ଅଣେଇକି ଶୋଇଲୁ, ଅଣେଇକି ଶୋ, ଅଣେଇକି ଶୋଇଲୁ, ସିଧା ଶୁଅନ୍ତିନି, ଅଣେଇକି ଶୋ, ସେତେବେଳେ ସିଧା ଶୋଇଛୁ। ତ ସେ ଶୋଇପଡ଼ିଲାଣି, ମୁଁ ଲଗେଇକି ଶୋଉଛି, ମୁଁ ନହେଲେ ମୋର ନିଦ ଭାଙ୍ଗୁନି, କାହିଁକିନା 7:30 ଗୋଟେ ଆଲାର୍ମ ଲଗାଉଛି, ଆଉ ଗୋଟେ 6:40, ଗୋଟେ 6:50, ସତ କଥା କହିଦେଉଛି 6:50। ପୁରା ମୋର ଏକାଥରକେ ଉଠି ମାନେ ନିଦ ଭାଙ୍ଗିବନି, ଗୋଟେ ଥରକରେ ଯଦି ଆଲାର୍ମ ବାଜିବ ମୋ ନିଦ ଭାଙ୍ଗେନି। ମୁଁ କ'ଣ ନା କ'ଣ କରେ ନା, ଗୋଟେ 6:30 ଦିଏ, ତାପରେ 10 ମିନିଟ୍ ଶୋଇଯାଏ, 6:40 ଯେତେବେଳେ ବାଜିବ ପୁଣି 6:50 ଯାଏ ଟିକେ ପୁଣି ଶୋଇଯିବି। 6:50 ପରେ ମୁଁ କ'ଣ କରିବି, ମାନେ ନିଦଟା ଭଲକି ଖୋଲିବି, ନହେଲେ ତାର ସ୍କୁଲ ଛୁଟି ହେଇଯିବ ମୁଁ ଯଦି ନ ଉଠିବି। ଶୋଇବାକୁ ଗଲା ପୂର୍ବରୁ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଆଜି, ଦେଖନ୍ତୁ ଦିଲ୍ଲୀରେ, ବାପରେ ବାପ। ଶୋଇବାକୁ ଯାଉଥିଲି ଆଉ ମୁଁ କହିଲି ଟିକେ ବର୍ଷା ହେଉଛି, ଆପଣମାନଙ୍କୁ ଦେଖେଇ ଦିଏ, ବହୁତ ତେଜ ବର୍ଷା ହେଉଛି, ଏତେ ରାତିରେ ବର୍ଷା ଆବାଜ ହେଲା ବର୍ଷାର। ମୁଁ ଶୋଇବା ପାଇଁ ଯାଉଥିଲି, ମୁଁ କହିଲି ବର୍ଷା କ'ଣ ଏତେ ଦୂର ହେଲାଣି, ଯାଉଛି କିଛି କ'ଣ ବାହାରେ କାଳେ ପଡ଼ିଥିବ ଟିକେ ଚେକ୍ କରେ ମୁଁ, ତ କିଛି ନାହିଁ, କିନ୍ତୁ ଜୋର ସାର ଗୋଟେ ହେଉଛି, ଯାହା ହେଉ ଗରମ ଟିକେ କମିଯିବ, ବହୁତ ଗରମ ହେଉଥିଲା ଆକ୍ଚୁଆଲି, ତ ଗରମ ଟିକେ କମିଯିବ। ଶୋଇବାକୁ ଯାଉଥିଲି ବର୍ଷା ହେଲା, ତ ଦେଖେଇବାକୁ ଚାହିଁ ଏଇଠି ଆଜି କହିକିନା ଭିଡ଼ିଓଟିକୁ ଏଣ୍ଡ କରୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ବାଏ ବାଏ, ଗୁଡ଼ ନାଇଟ୍।